ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। ଆପଣ ସମସ୍ତଙ୍କୁ ମୋ ଚ୍ୟାନେଲ୍ କ୍ଲେଭର କୁକ୍ସରେ ବହୁତ ବହୁତ ସ୍ୱାଗତ। ଖରାଦିନ ଚାଲିଛି ଆଉ ଏବେ ମାର୍କେଟରେ ଆମର ଇଜିଲି ଆମ୍ବ ଆଭେଲେବୁଲ୍ ଅଛି। ତେବେ ଚାଲନ୍ତୁ, ଆଜି ବନେଇବା ଭୋଜି ଷ୍ଟାଇଲ୍ ଆମ୍ବ ଖଟା ବା ଆମ୍ କି ଲୋଞ୍ଚି। ୟାକୁ ଆପଣ ୱାନ୍ ଟାଇପ୍ ଅଫ୍ ଆମ୍ବର ଚଟଣି ମଧ୍ୟ କହିପାରିବେ। ତେବେ ଏଠି ମୁଁ ଦେଖନ୍ତୁ ଦୁଇଟି ଆମ୍ବ ନେଇଯାଇଛି ଆଉ ତାକୁ ଚୋପା ଛଡ଼େଇ ନେଉଛି। ଏବେ ଆମେ ଆମ୍ବକୁ କାଟି ନେବା। ମୁଁ ଦେଖନ୍ତୁ ଚୋପା ଛଡ଼େଇକି ନେଇଛି। ଆପଣ ଏଠି କଞ୍ଚା ଆମ୍ବର ଚୋପା ଥାଇ ମଧ୍ୟ ନେଇପାରିବେ। ଦେଖନ୍ତୁ, ଏଇଭଳି ଭାବେ ତାକୁ ମୁଁ ପିସ୍ କରି ନେଉଛି। ଆମ୍ବର ଯେତିକି ବି ରସ ଅଛି, ତାକୁ ମୁଁ କାଢ଼ି ନେଲି ଆଉ ଏଠି ତାକୁ କଟ୍ କରି ନେଇଛି। ଏବେ ଚାଲନ୍ତୁ ଗୋଟେ ପ୍ୟାନ୍ ବସେଇବା। ପ୍ୟାନ୍ ଗରମ ହେଇଗଲାଣି। ଏବେ ସେଥିରେ ମୁଁ 2 ବଡ଼ ଚାମଚ ରିଫାଇଣ୍ଡ ଅଏଲ୍ ଦେଇଦେଇଛି। ସେଥିରେ ଦୁଇଟା ଶୁଖିଲା ଲଙ୍କା ଦେଇଦେଉଛି। ଏଠି ଆପଣ ହାଇ ଫ୍ଲେମ୍ରେ ଜମା ବି କରିବେନି। ତେଲ ଯେତେବେଳେ ଆମର ହାଲକା ଗରମ ଥିବ, ସେତେବେଳେ ହିଁ ଆପଣ ଲଙ୍କାକୁ ଦେବେ। ଏବେ ଦେଖନ୍ତୁ, ସେଥିରେ ମୁଁ ହାଫ୍ ଚାମଚ ମେଥି ଆଉ ହାଫ୍ ଚାମଚର କଳା ଜିରା ଦେଇଛି। ଏଠି ମୁଁ 1 ବଡ଼ ଚାମଚ ପାନମଧୁରୀ ଦେଇଛି। ଏଇ ଖଟାରେ ପାନମଧୁରୀର ଟେଷ୍ଟଟା ହିଁ ବହୁତ ବଢ଼ିଆ ଲାଗେ। ତେଣୁ ଆପଣ ନିହାତି ପାନମଧୁରୀର କ୍ୱାଣ୍ଟିଟି ଟିକେ ଅଧିକ ରଖିବେ। ଏବେ ସେଥିରେ ମୁଁ କାଟିକି ରଖିଥିବା ଆମ୍ବକୁ ଦେଇଦେଇଛି। ଏବେ ତାକୁ ଆମେ ଭଲ ଭାବରେ ଭାଜି ନେବା। ଟିକେ ସମୟ ଭାଜିଲା ପରେ ସେଥିରେ ଆମେ ଭୃସଙ୍ଗ ପତ୍ର ଆଡ଼୍ କରିବା। ଏଠି ଆପଣ ଭୃସଙ୍ଗ ପତ୍ର ତେଲରେ ମଧ୍ୟ ଦେଇପାରିବେ, କିନ୍ତୁ ମୋତେ ଟିକେ ଗ୍ରୀନ୍ ଦେଖାଗଲେ ହିଁ ଭୃସଙ୍ଗ ପତ୍ର ଭଲ ଲାଗେ। ସେଥିପାଇଁ ମୁଁ ପଛରେ ଆଡ଼୍ କଲି। ଏବେ ମୁଁ ଟିକେ ଆମ୍ବକୁ ସାଇଡ଼୍ କରି ନେଉଛି ଆଉ ସେଥିରେ କିଛି ହିଙ୍ଗୁ ଦେଇଦେଉଛି। ହିଙ୍ଗୁକୁ ମଧ୍ୟ ଆପଣ ଫାଷ୍ଟରୁ ଆଡ଼୍ କରିପାରିବେ, କିନ୍ତୁ ମୁଁ ଆମ୍ବ ଦେଇସାରିଲା ପରେ ହିଁ ଆଡ଼୍ କରେ। ଦେଖନ୍ତୁ, ଏବେ ହେଙ୍ଗୁକୁ ମଧ୍ୟ ଆମେ ଟିକେ ଭାଜି ନେବା। ଏବେ ସବୁ ଜିନିଷକୁ ଆମେ ଭଲ ଭାବରେ ଗୋଳେଇ ନେବା। ଦେଖିପାରୁଥିବେ, 2ରୁ 3 ମିନିଟ୍ ଏପଟ ସେପଟ କରିସାରିଲା ପରେ ଏବେ ସେଥିରେ ଆମେ ସ୍ୱାଦ ଅନୁସାରେ ଲୁଣ ଦେଇଦେବା। ଦେଖନ୍ତୁ, ଏଇ ଆମ୍ବ ଖଟାଟି ଆମର ଟିକେ ମିଠା ରହିବ, ସେଥିପାଇଁ ଏଥିରେ ଲୁଣର କ୍ୱାଣ୍ଟିଟି ଟିକେ କମ୍ ରଖିବେ। ଏବେ ଲୁଣକୁ ମଧ୍ୟ ଭଲ ଭାବରେ ଆମ୍ବ ସହିତ ଗୋଳେଇ ନେବା। ଏବେ ସେଥିରେ ମୁଁ ଦେଖନ୍ତୁ 1 କପ୍ ପାଣି ଦେଇଦେଉଛି। ଆପଣଙ୍କୁ ଯଦି ପାଣିର କ୍ୱାଣ୍ଟିଟି ଅଧିକ ଦରକାର ଆଉ ଖଟାକୁ ଆପଣ ଟିକେ ଗ୍ରେଭି ଭଳିଆ କରିବାକୁ ଚାହୁଁଛନ୍ତି, ତାହେଲେ ଏଠି ଆପଣ ଆଉ 1 କପ୍ ପାଣି ମଧ୍ୟ ଦେଇପାରିବେ। ମୁଁ କିନ୍ତୁ 1 କପ୍ ପାଣି ହିଁ ଦେଇଛି। ଏବେ ତାକୁ ଆମେ କଭର୍ କରି 5 ମିନିଟ୍ ସିଝିବା ପାଇଁ ଛାଡ଼ିଦେବା। ହାଇ ଫ୍ଲେମ୍ରେ 5 ମିନିଟ୍ ଫୁଟିଲା ପରେ ଏଠି ଆପଣ ଦେଖିପାରୁଥିବେ, ଆମ୍ବ ଆମର ଭଲ ଭାବରେ ସିଝିଗଲାଣି। ଦେଖନ୍ତୁ, ଏବେ ତାକୁ ଟିକେ ଗୋଳେଇ ନେବା। ଏଥିରେ ମୁଁ ଏବେ ହଳଦୀ ଗୁଣ୍ଡ ଦେଇଦେଉଛି ହାଫ୍ ଚାମଚ। ହାଫ୍ ଚାମଚ ଏଠି ମୁଁ କାଶ୍ମୀର ରେଡ଼୍ ଚିଲି ଦେଉଛି। ଆପଣ ସାଧାରଣ ଲଙ୍କା ଗୁଣ୍ଡ ମଧ୍ୟ ବ୍ୟବହାର କରିପାରିବେ। ଏଠି ହାଫ୍ ଛୋଟ ଚାମଚ ମୁଁ ଗରମ ମସଲା ଆଡ଼୍ କରୁଛି। ଏବେ ସବୁକୁ ଆମେ ଆମ୍ବ ସହିତ ଭଲ ଭାବରେ ଗୋଳେଇ ନେବା। ଦେଖନ୍ତୁ, ଆମ୍ବ ଖଟାର ଗ୍ରେଭି ଏତିକି ହେଲେ ହିଁ ପରଫେକ୍ଟ। ଏବେ ସେଥିରେ ମୁଁ ଗୁଡ଼ ଆଡ଼୍ କରୁଛି। ଆପଣ ଚାହିଁଲେ ଏଠି ଚିନି ବି ଦେଇପାରିବେ। ଆପଣଙ୍କ ପସନ୍ଦ ଅନୁସାରେ ଆପଣ ଗୁଡ଼ର କ୍ୱାଣ୍ଟିଟି କମ୍ ବେଶୀ କରିପାରିବେ। ଦେଖନ୍ତୁ, ଏଇ ଖଟା ସାଧାରଣତଃ ଟିକେ ମିଠା ହେଲେ ହିଁ ଭଲ ଲାଗେ। ଦେଖନ୍ତୁ, ଗୁଡ଼ ଆମର ଭଲ ଭାବରେ ମିଶିଯାଇଛି। ଏବେ ଦେଖନ୍ତୁ, 2ରୁ 3 ମିନିଟ୍ ପରେ ଗୁଡ଼ ମଧ୍ୟ ଆମର ଫୁଟିବାକୁ ଆରମ୍ଭ କଲାଣି। ଏବେ ସେଥିରେ ମୁଁ ହାଫ୍ ଛୋଟ ଚାମଚ ଜିରା ଲଙ୍କା ଗୁଣ୍ଡ ଦେଇଦେଉଛି। ଶୁଖିଲା ଲଙ୍କା ଆଉ ଜିରାକୁ ଭାଜି ତାକୁ ଗୁଣ୍ଡ କରିଥିଲି, ତାକୁ ମୁଁ ଆଡ଼୍ କରୁଛି। ଏବେ ଚାଲନ୍ତୁ ସର୍ଭ କରିବା ଆମର ଆମ୍ବ ଖଟା ବା ଆମ୍ କି ଲୋଞ୍ଜି। ଦେଖନ୍ତୁ, ଆପଣ ୟାକୁ ଗରମ ଭାତ ସହିତ ଗୋଟେ ସାଇଡ଼୍ ଡିଶ୍ ଭାବେ ନେଇପାରିବେ। ରୁଟି କିମ୍ବା ପରଟା ସହିତ ବି ୟାର କମ୍ବିନେସନ୍ ବହୁତ ବଢ଼ିଆ ଲାଗେ। ତେବେ ଡେରି ନକରି ନିହାତି ଏ ରେସିପି ବନାନ୍ତୁ। ଆପଣଙ୍କୁ କେମିତି ଲାଗିଲା, ମୋତେ ନିହାତି କମେଣ୍ଟ କରି ଜଣାଇବେ। ବିନା ପିଆଜ ରସୁଣରେ କେତେ ଇଜି ଭାବେ ଆମେ ଆମ୍ବ ଖଟା ବନେଇ ପାରିବା, ଦେଖିଲେ। ତେବେ ଆଜି ପାଇଁ ରହୁଛି। ମୁଁ ପୁଣି ଆସିବି ଏମିତି ଗୋଟେ ନୂଆ ରେସିପି ସହ। ଜୟ ଜଗନ୍ନାଥ। Thanks for watching.